ବାବା ବାବା ତାନେ ଗତେଶ୍ୱର ଥିବା ପର୍ଯ୍ୟନ୍ତ ଆମର କିଛି ହବନି। କିଛି ହବନି, କିଛି ହବନି। ଅମଙ୍ଗଳ ହବନି, ମଙ୍ଗଳ ହବ, ମଙ୍ଗଳ ହବ, ମଙ୍ଗଳ ହବ। ତାନେ ଗତେଶ୍ୱର ମହିମା ବହୁତ ଅଛି। ହଁ, ଗତେଶ୍ୱର ସହିତ ସବୁ ଅଛି। ଆଟପୁର ଗାଁରେ କିଛି ହବନି ତ? ନା, ଆଟପୁର ଗାଁର ଲୋକମାନେ ସବୁ ଖୁସିରେ ରହିବେ ତ? ହଁ, ଖୁସି ଅଛି। ରହିବେ, ରହିବେ, ରହିଛନ୍ତି, ରହିବେ। ହଉ ଯାଅ। ତାନେ ସାତଟା ଲେଖେ ବେଲପତ୍ର ଦେମି ତା ଶକ୍ତି ଉପରେ। ହଁ, ଗୋଟେ ଗୋଟେ କରିକି ସାତଟା ବେଲପତ୍ର ଦେମି ତା ଶକ୍ତି ଉପରେ। ହଁ, ହଉ କିଛି ହବନି। ନା, ହଉ ଠିକ୍ ଅଛି। ବାବା ଆଚ୍ଛା ତୁ ଜାଣୁ, ତୁ ଜାଣୁ ଏ ଯା ଶକ୍ତିର ମହିମା ତୁ ତୋର ପ୍ରକାଶ କରିବୁ। ହଉ ହଁ, ହଉ ସେ ଶକ୍ତିର ମହିମା ପ୍ରକାଶ ମୁଁ କରିବି। ହଁ, ମୋ ଉପରେ କ'ଣ ଶିବ ସନ୍ତୁଷ୍ଟ ହେବେ? ହେବେ, ହେବେ? ହେବେ। ଏଇଟା ତମର ଆଶୀର୍ବାଦ ନା କ'ଣ? ଆଶୀର୍ବାଦ। ହଉ ଠିକ୍ ଅଛି। ନା ତାଙ୍କ ଧାରଣା ତ ରହିବା ଆଉ ଯାହା ହଁ, ହବ। ତାଙ୍କୁ ବି ଡାକିକି ଦିନ ନେବା, ଯାହା ହବ ହବ। ହଁ, ହେଁ ହଁ। ହଉ ଠିକ୍ ଅଛି। ହଉ ହଉ ହଉ। ତମକୁ ବାପା ଗତେଶ୍ୱର କେତେବେଳେ ଦେଖା ଦେଲେଣି ନା? ଗତେଶ୍ୱର ଦେଖା ଦଉଛନ୍ତି ନା ମଝିରେ ମଝିରେ ନା? ହଁ, ଗତେଶ୍ୱର ଦେଖା। ଦଉଛନ୍ତି? ହଁ, ଗତେଶ୍ୱର ଠିକ୍ ଅଛନ୍ତି। ଅଛନ୍ତି? ହଉ ଠିକ୍ ଅଛି। ହଉ ଆଉ ମୁଁ ଯେଉଁ ଗତେଶ୍ୱର ପୂଜା ଯେଉଁ କରତେ ଯାଉଛି ମୋର ସବୁ ଠିକ୍ ଅଛି ନା ମୋର କିଛି ଭୁଲ ହଉଛି? ନା, କିଛି ହୁଏନି। ସବୁ ଠିକ୍ ହଉଛି ନା? ହଁ, ওইটা করতেনি ହଉ କିଛି ହୁଏନି, ଠିକ୍ ଅଛି। ହଉ ତାହେଲେ ମୋର କିଛି ହବନି ବି? ନା, ତାହେଲେ ଆଗ। ହଉ ଡାକିଛୁ ତୁ ଭଲ ଡାକୁଛୁ ସେଇରେ କ'ଣ ଡାକୁଛୁ? ସେଇର ଡାକୁଥିମି।